यस बी ब्रेकिंग को स्वागत करुच स्मृति पटना लगातार भाव में अर्गस मध्यम आपण यस संपर्कित टिकिनिकी खबर देखुंत आम ग्राउंड में आम रिपोर्टर मान सहित जोड़ी होचु कौटि कौन अपडेट स्थिति अच्छी से बाबद में खबर जनाऊु पुणि थे कई रखापी चाहिए जोभली भाव में पूर्व कहला पश्चिमबंग मुहां होस और सेपटे अधिक प्रभाव ओडिशा प्रति कम प्रभाव वर्तमान ताजा खबर ओडिशा प्रति अधिक विपद ओडिशार उपकूलवर्ती जिला विशेष भाव में बालेश्वर कथा कह भद्रक कथा कह मयूरभंज कथा कह केन्द्रापड़ा कथा कह जगार लोक हाई आलर्ट करण ए जगार विपद मात्रा अधिक रही कैंडफल प्रक्रिया समय जहाँ रही से परन हो प्रथम यह संध्या कहला कि 26 तारीख मध्यान लैंडफल प्रक्रिया आरंभ हो बाबद अधिक आलोचना करने सीनियर बुलेटिन प्रड्यूसर विश्व अच्छा आलोचना करवा विश्व प्रति खबर ये आँची थाए यू फिल्टर होता है और आम दर्शकों पाखक जाए यस बाबदे कौन सूचना मिल पाए देखना बर्तमान जहाँ आईएमडी सत्यतम बुलेटिन अच्छी दिन 12टा बुलेटिन देखा चाहिए आपको नुआ बुलेटिन आसी बर्तमान जो कहते साइक्लोन स्टॉर्म जो यस जो बात्यार रूप नहीं सारी बर्तमान दीर्घ समय धरी सी गोटे जगह अटकी रही है बात्यार मैंने आगे बढ़ु नाला कि बर्तमान जहाँ नुआ बुलेटिन आसी कहपर मैंने 2 किलोमीटर प्रत्येक 6 घंटा धरी 2 किलोमीटर कहपर पूरा धीरे धीरे बात्या आसूँ तेणु मुझा आम आईएमडी आकलन जहाँ आईएमडी कही था जी बात्या गोटे जगह स्थाए तो गोटे शक्तिशाली अधिक शक्तिशाली होता है तेनालीरिक 6 घंटा पर जो बर्तमान आगे बढ़ुच्छ 2 किलोमीटर बेगर घंटा प्रति 2 किलोमीटर बेगर बर्तमान जो बात आगे बढ़ुच्छे विश्व जो आय फर्मेसन क्या कह जाए मैंने साइक्लोन रखिठू आरंभ हो जाए जे बात्या के भयंकर होबू आकलन प्रक्रिया आरंभ होता है लघुचापर रूप नापर देखा मिलता साइक्लोन आए कि बर्तमान समय कौन चित्र आप देखिपार लघुचाप आखि बात्यार आखि देखा कहते हैं बर्तमान जो बात्या अति भीषण बात्या कहीं 2 किलोमीटर बेगर घंटा प्रति मैंने आगे बढ़ुच्छ बात्या बर्तमान देखा जाती बर्तमान बर्तमान साइक्लोन स्टॉर्म अच्छी आसंता 12 घंटा मध्य ये सीवियर साइक्लोन स्टॉर्म रूप नब आ तार परवर्त 24 घंटा मध्य जहाँ पापाग सूचना दूसरी भेरी सीवियर साइक्लोन स्टॉर्म रूप नब आप जमी कहते सन्ध्या बेले ये लैंडफल करेंगे कहला कि बर्तमान जो कहते दिन बेले जहाँ आईएमडी जहाँ आकलन करुच्छे दीपहर ही ये बात्या लैंडफल कर पारादीप सागर आइसलैंड मध्य भाग में ये 26 तारीख दिन दीपहर ही लैंडफल कर तेरे जेहेतु पारादीप और सागर द्वीप मध्यवर्ती लैंडफल करेंपर बालेश्वर प्रति अधिक प्रभाव रहा जहाँ कहुच्छे चांदीपुर हिट कर कौन से कौ जगह पर्टिकुलर जगह तो मैंने पापा कह जाए बालेश्वर भद्रक मयूरभंज जगत सिंहपुर केन्द्रापड़ा यही से 4-5 जिले में अधिक प्रभाव जो बात्यार रही है लैंडफल समय जहाँ पापा सूचना देखिए 185 किलोमीटर बेगर पवन बहुत लैंडफल कर स्थलभाग छुईब बात्या स्थलभाग छुईब से 185 किलोमीटर बेगर पवन बहुत आज पूरा कहुच्छे जो समुद्र अशांत रेणुजा पापा कहते कहूँ समुद्र मैंने ढे 2-4 मीटर मैंने उपरक ढे उठी पाए तेणु यह निर्मी कही पारे भीषण बात्या हम समुद्र जुआर उठब पवन बहब प्रबल वर्षा हम तेणु आम देखुले बर्तमान सुधा राज्य में वर्षा आरंभ हो गला जहाँ पापा विभाग कहूँ 24 तारीख मैंने आज विभिन्न स्थान में प्रबल अति प्रबल वर्षा हेबर आसंता का पूरी जगत सिंहपुर खोर्धा कटक केन्द्रापड़ा कथा कहतु जाजपुर भद्रक बालेश्वर यह सब जिले में गंजाम आउ ढेंकानाल भी अच्छे मयूरभंज भी अच्छी यही सब जिले में प्रबल अति प्रबल वर्षा हमार संभावना रही है 26 तारीख 27 तारीख ये बर्तन आज 27 तारीख पर्यटन वर्षा हेब बालेश्वर एवं भद्रक गस्त करते राज्य सरकार को प्रस्तुति बाबद कौन सूचना मिल पार पवन हम जो 25 तारीख मैंने आसंता का अपराह्न बेलू ये पवन रेग अधिक बढ़े 110 किलोमीटर बेगर पवन बही पारे ओके बहुत बहुत धन्यवाद विश्व आम सीनियर बुलेटिन प्रड्यूसर थे जी आपको अधिक सूचना दूसरे बात्या यस को लेकिन विशेष भाव में पवन रेग अधिक रतले लैंडफल प्रक्रियाकरण आरंभ हो समय अनेक विपज्जनक स्थितर सम्मुखीन हो पारती जनसाधारण यह नजर रखी से तुरंत बात्या आश्रयस्थल को नि प्राथमिक पर्यायर जो मैंने गर्भवती महिला रही जो मैंने अधिक वयस्क लोक रही जो मैंने रोगी रही प्रायोरीटी बेसीस प्रथम स्थानातर कर पक्षे बाकी जो जो जिला मानक बात्या आश्रयस्थल कम रही आपतु सेल्टर हाउस कथा कहतु बा स्कूल घर कथा कहतु ए सबक प्रस्तुत रखी कि कोविड कटकणा भितर सबकि पालन ताको नजर दि जाए
ତେବେ ପାରାଦ୍ୱୀପର ବିଶ୍ୱଜିତ ଆମର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କିଭଳି ଭାବରେ ଦେଖୁଛନ୍ତି ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟବର୍ତ୍ତୀ ସମୟରେ ହିଁ ମଧ୍ୟବର୍ତ୍ତୀକାଳୀନ ଜାଗାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ପାରାଦ୍ୱୀପ କେତେ ପ୍ରସ୍ତୁତ ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ? ପାରାଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ଏବେ ପ୍ରସ୍ତୁତି ଚାଲିଛି ଏବଂ ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାନ୍ତି, ଆମର ପାରାଦ୍ୱୀପ ଯିଏ ଆଡ଼ିସନାଲ DM ଅଛନ୍ତି କାହ୍ନୁଚରଣ ଧୀର, ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ସୌରେନ୍ଦ୍ର ରାଉତରାୟଙ୍କ ସହ ବୈଠକ ଏବେ କରିଥିଲେ, ଯେଉଁ କେମିତି ରହିଛି ତା'ର ଯେଉଁ ଆମର ପ୍ରସ୍ତୁତି ତା ଉପରେ ସମୀକ୍ଷା କରିଛନ୍ତି। ଏବଂ ଯାହା ଶୁଖିଲା ଖାଦ୍ୟ ହେଉ, ଚୂଡ଼ା ହେଉ, ଗୁଡ଼ ହେଉ, ଆମର ବିସ୍କିଟ୍ ହେଉ, ଛୋଟ ପିଲାଙ୍କ ପାଇଁ ଅମୁଲ ହେଉ, ସେ ତାହା ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ ତା ଉପରେ ମଧ୍ୟ ଆଲୋଚନା ଏବେ କରିକି ଯାଇଛନ୍ତି। ପାଗ ସେଠାରେ କେମିତି ରହିଛି? ସାଧାରଣତଃ ଆମେ ଧାମରା କଥା କହିବା, ସେଠାରେ ବର୍ଷା ଆରମ୍ଭ ହୋଇଗଲାଣି, ଆଉ କିଛି କିଛି ଜାଗାରେ ଓଡ଼ିଶାରେ ମଧ୍ୟ କୋହଲା ପବନ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଗଲାଣି, ପାରାଦ୍ୱୀପରେ କେମିତି କ'ଣ ପାଗ ରହିଛି? ବର୍ତ୍ତମାନ ପାରାଦ୍ୱୀପରେ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ମୁଁ କ୍ୟାମେରାମ୍ୟାନ୍ଙ୍କୁ କହିବି ଦେଖିବା ପାଇଁ, ବର୍ଷା ଓ ବର୍ଷାର ଭିଜୁଆଲ୍ ଦେଖିବା ପାଇଁ କହିବି। ପାରାଦ୍ୱୀପରେ ଏଇ ଘଣ୍ଟେ ଏବଂ ଯାହା ସବୁ ଆମର ଯେଉଁ NDRF ଆଉ ODRAF ଟିମ୍ ଯେଉଁ ସହାୟତା ପାଇଁ ଆସୁଛନ୍ତି ଲୋକଙ୍କ ପାଇଁ, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏବେ ଜଗତସିଂହପୁର ଜିଲ୍ଲାପାଳ କହୁଥିଲେ କି ଯେଉଁମାନେ ଯିବେ ବାତ୍ୟା ଆଶ୍ରୟସ୍ଥଳକୁ, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ ସେମାନଙ୍କୁ ପ୍ରଥମେ ଟେଷ୍ଟ କରାଯିବ, କୋଭିଡ୍ ଟେଷ୍ଟ କରାଯିବ, ପରେ ଯାହା ସବୁ କରୋନା ଗାଇଡ୍ଲାଇନ୍ ଅଛି ତାକୁ ମାନିକି ତାଙ୍କୁ ସ୍ଥାନାନ୍ତର କରାଯିବ। ନିଶ୍ଚୟ ଲୋକଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ, କୋଭିଡ୍ ଗାଇଡ୍ଲାଇନ୍ ମାନିକି ଯେଉଁମାନଙ୍କୁ ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା କୁହନ୍ତୁ, ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ କେତେବେଳେ? ଆମେ ଦେଖୁଛୁ ବର୍ଷା ଆରମ୍ଭ ହୋଇଗଲାଣି, ବର୍ଷା ଆଗକୁ ଆହୁରି ଅଧିକ ବଢ଼ିବ, ଅପରପକ୍ଷରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସନ୍ଧ୍ୟା ରହିଥିଲା, ତାହା ମଧ୍ୟାହ୍ନ ହୋଇଗଲାଣି, ତ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିବାର ଆବଶ୍ୟକତା ରହୁଛି? ନିଶ୍ଚିତ ଭାବେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପ୍ରଶାସନକୁ ତତ୍ପରତା ଦେଖାଇ ବର୍ତ୍ତମାନ ଏବେଠୁ ହିଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକ। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକ ପ୍ରଶାସନକୁ। ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଜୋର ହେଉଛି, ଏବଂ ବର୍ଷାରେ ମଧ୍ୟ ଲୋକମାନେ କିଭଳି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେବେ ତାହା ଚିନ୍ତା ବଢ଼ାଇଛି। ମୋତେ କୁହନ୍ତୁ କୋଭିଡ୍ ଗାଇଡ୍ଲାଇନ୍କୁ କେତେ ଗୁରୁତ୍ୱ ଦିଆଯାଇଛି? ଯେଉଁ ଜାଗାରେ ଏମାନଙ୍କୁ ରଖାଯିବ, ଲୋକମାନଙ୍କୁ ନେଇକି ରଖାଯିବ, ସେ ସେଲ୍ଟର ହାଉସ୍ କଥା କୁହନ୍ତୁ ବା ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସେଠାରେ ଟେଷ୍ଟିଂକୁ କେତେ ଗୁରୁତ୍ୱ ଦିଆଯାଉଛି ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶା ପାଇଁ 55 NDRF ଟିମ୍ ମୁତୟନ ହୋଇଛନ୍ତି ଏବଂ 69 ଟିମ୍ NDRF ଆଗକୁ ମଧ୍ୟ ମୁତୟନ ହେବେ। ଓଡ଼ିଶା ପାଇଁ 55 ଟିମ୍ ମୁତୟନ କରାଯିବ ବୋଲି ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମଧ୍ୟ ଆହୁରି ଅଧିକ ଅପଡେଟ୍ ମିଳିପାରିବ। କିନ୍ତୁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ପ୍ରସ୍ତୁତି ଆରମ୍ଭ ହୋଇଛି, ହାତରେ 2 ଦିନ ରହିଛି, ଆଜି ଏବଂ ଆସନ୍ତାକାଲି ପରଦିନ ଯଦି ଆମେ ଦେଖିବା ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ ୟସ୍ର ପ୍ରଭାବ ଓଡ଼ିଶା ପ୍ରତି ବହୁତ ଅଧିକ ରହିବ। 20 ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ 5 ଜିଲ୍ଲାକୁ ତ ହାଇ ଆଲର୍ଟ କରାଯାଇଛି। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ବାରମ୍ବାର ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ତାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ବୈଠକ ମଧ୍ୟ ହେଉଛି ଏବଂ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଓଡ଼ିଶା ପ୍ରତି ବିପଦ ଅଧିକ ରହିବ ଏକଥା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ପବନର ବେଗ ଘଣ୍ଟା ପ୍ରତି ଯେତେ ରହୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ସେ ବେଗରେ ପରିବର୍ତ୍ତନ ଆସିବ, ଆହୁରି ଅଧିକ ପବନର ବେଗ ହେବ, ପ୍ରବଳ ବର୍ଷା ହେବ, ଝଡ଼ ତୋଫାନରେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ବିଶେଷ ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ସେମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ସେଠି କୋଷ୍ଟଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ପ୍ରସ୍ତୁତି ହୋଇଛି। ପ୍ରଥମ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ହେଉଛି ଅସ୍ୱାଭାବିକ ସମୟ ଏବଂ କୋଭିଡ୍ର ସମୟ। କୋଭିଡ୍ ସମୟରେ କିଭଳି ଗାଇଡ୍ଲାଇନ୍ ପାଳନ କରାଯିବ ଏବଂ ପୁରା ପ୍ରପର୍ ଗାଇଡ୍ଲାଇନ୍ ଭିତରେ ହିଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସିଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଓଡ୍ରାଫ୍ ଟିମ୍ କୁହନ୍ତୁ, NDRF ଟିମ୍ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯଥାଶୀଘ୍ର ବିଭିନ୍ନ ଜିଲ୍ଲାମାନଙ୍କରେ ଟିମ୍ର ସଦସ୍ୟମାନେ ଯାଇ ପହଞ୍ଚିବେ, କାର୍ଯ୍ୟ ଆରମ୍ଭ ହୋଇଯିବ, ଅପରେସନ୍ ପୁରା କରିବା ପାଇଁ ଆସନ୍ତାକାଲି ସମୟ ଟାର୍ଗେଟ୍ ରଖାଯାଇଛି। ଆସନ୍ତାକାଲି ସନ୍ଧ୍ୟା ଭିତରେ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ବା ପୁରା ଅପରେସନ୍କୁ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଧାମରାରେ ଆମର ପ୍ରତିନିଧି ଅଛନ୍ତି ସନ୍ତୋଷ। ସନ୍ତୋଷ, ଧାମରାରେ ଆପଣ ଭିଜୁଆଲ୍ ଦେଖିପାରୁଛନ୍ତି କିଭଳି ଭାବରେ ବର୍ଷା ଆରମ୍ଭ ହୋଇଗଲାଣି। କିଛି ସମୟ ପରେ ଆମେ ସନ୍ତୋଷଙ୍କ ସହିତ ଯୋଡ଼ି ହେବୁ ଏବଂ ଟିକେ ପୂର୍ବରୁ ଆମେ ଆପଣଙ୍କୁ ଏକଥା ମଧ୍ୟ ଦେଖାଉଥିଲୁ କିଭଳି 10:00 ରୁ 11:00 ଭିତରେ ଧାମରାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଲୋକମାନେ ମଧ୍ୟ
छानिया हेले किभली बात्या आश्रयस्थल को सेमाने जिबे कारण ये सिग्नल बोली कहा जाई पारे पाग को एक सिग्नल बोली कहा जाई पारे जे बात्या आसुची यस आसुची पागरे परिवर्तन समुद्र अशांत होउची जे भली भाबरे आकलन करा जाउथिला पवन बढ़ बर्षार परिमाण बढ़ वर्तमान जहाँ ताजा सूचना रही राज्य में प्रस्तुति चूड़ांत पर्यायर लोक इवाक्युएसन करने प्रक्रिया आरंभ हो आसंता काली संध्या सुधा ए पूरा प्रक्रिया पूरा ऑपरेशन किभली भाव में सर से विशेष दृष्टि दि जाऊँ गत काली एसआरसी गस्त करते बालेश्वर भद्रक जिला को सेठे समस्त प्रस्तुति देखी खोद प्रधानमंत्री समीक्षा बैठक करते रिव्यू मीटिंग करते कौ जगार सरबराह केमिति रहिबो बात्या परर स्थिति को केमिति मुकाबला करा जाय परिबो बात्या पूर्व प्रस्तुति जति गुरुत्वपूर्ण ठीक से गुरुत्वपूर्ण बात्या परर स्थिति आपण जानिछंती वर्तमान कोविड हॉस्पिटल मानकरे अनेक रोगी मृत्यु सहित संग्राम करुछंती वेंटिलेटर कथा कहतु आईसीयू कथा कहतु जदि विद्युत सरबराह बंद रहुछि निरवच्छिन्न विद्युत सेवा जोगा जाय परुनी तबे एहा आउ एक बड़ विपद को जन्म दे पारे तो विपद ओडिशा प्रति बाड़ी आसुछि किंतु आमे धैर्य हरा हबा नाही प्रत्येक थर भली धैर्यर सहित प्रतिटि विपद को सम्मुखीन होगा एवं जनभागीदारिता ही मुकाबला करा जाय परिबो जेभली भावरे कोविडर मुकाबला करा जाउछि सेभली भावरे बात्यार मुकाबला करा जिवो कोडोसी भी विपद को ओडिशावासी डरनांती एवं वर्तमान भी धैर्य हरा हेबे नाही बारंबार गणमाध्यम द्वारा आपण को पाखरे आमे खबर पहुंचाउछु प्रतिटि खबर किंतु आपण सतर्क रहंतु सुरक्षित रहंतु एवं निज प्रति यत्नवान हुंतु ए बाबद अधिक आलोचना पई पुनि थरे विश्वजीत को पाखक जिबा विश्वजीत किभली भावरे वर्तमान रो सूचना रहुछि जिला प्रशासन रो प्रस्तुति को सेठारे केमति देखिबा देखु स्मृति लग्ना जिला परिषद जिलापाल जे आसी संग्राम केसरी महापात्र से संपूर्ण स्थितर समीक्षा करमी रही जहाँ सब जदि बात्या हुए लोक मानती स्थानातर कर बात्या परर परिस्थिति जमी रही गछपछ जो आम गछ पड़ो कि लाइन खुंटी पड़ो तार केमी रेस्टोरेसन हम ताप्रति समीक्षा कर लोक मान स्थित लोक एवं जो आम रही बात्या आश्रयस्थल सेठाक जावा आरंभ कले जहाँ एवं सूचना मिलूला आई पर्याप्त परिमाण में शुखिला खाद्य मध्य पौरपालिका पारादीप पौरपालिका पक्षर व्यवस्था करा जाए पानी बोतल हो चूड़ा हो जहाँ बिस्कुट हो जहाँ आम गुड़ हो आउ गोटे कथा हूँ बर्तमान आपत देखिपे पारादीप वर्षा एवं पवन आगमन हो गला बात्यार आगमन पवन एवं वर्षार आगमन हो गला जहाँ देखिपे चित्र बात्यार प्राक सूचना कही पार कि मत गोटे कथा कहतु बर्तमान पाग जहाँ रही आग को आहरी अधिक वर्षा बढ़ तो यथाशीघ्र लोक मानी इवाक्युएसन न कराए अतिरिक्त वर्षा समय से गोटे जगार अगर जगह को स्थानातर करवा निश्चित भाव काठिकर पाठ हो पड़ हाँ निश्चित भाव जदि वर्षा और पवन हुए तो लोक को जो आमर अच्छी बात्या आश्रयस्थल से ना बहुत कष्टकर कारण जदि पवन रेग 60-70 रही भी लोक मान ना बहुत कष्टकर हम आउ जहाँ रहा प्रथम हूँ टेस्टिंग से प्रथम नहीं किमी टेस्टिंग तार प्रक्रिया तुरंत आरंभ करवा दरकार जिला प्रशासन आउ गोटे कथा हूँ आमर जो एनडीआरएफ और ओड्राफ टीम से जदि पा माड़ी आसे जा किसी भी हुए तार जो ताको उद्धार पाई लोक मान उद्धार पाई कौन केमी करेंगे ता प्रति दृष्टि देवा दरकार स्मृति लग्ना ओके विश्वजीत सहित पुणि थे जोड़ी हाँपी आम चेष्टा करश्वजित जहाँ कहते वर्षा पवन आरंभ हो गला पवन रेग बढ़ वर्षार परिमाण बढ़ से पूर्व लोक स्थानातर करवा एक बहुत बड़ चैलेंज रात में अल्प समय रही समय भितर लोक सुरक्षित भाव में स्थानातर करवा बर्तमान सबुठ बड़ चैलेंज एवं लोक स्थानातर करने प्रक्रिया विभिन्न जगह आरंभ हो प्रक्रिया शेष करने आसंता काली समय धार्य कर आसंता काली संध्या सुधा जेभली भाव में प्रत्येक जगार लोक इवाक्युएसन से विशेष गुरुत्व दि जाए तेज आम जाना जे कि भाव में यस लघुचाप प्रभाव सृष्टि एवं बात्यार रूप ने अवपात रूप नहीं सारी साइक्लोन आय धीरे धीरे सृष्टि यहीटा आप देखिपुर कि भाव में ये हूँ भारत और यही जगह ओडिशा अवस्थित ओडिशा पाखे अर्थात ओडिशा उपकूल ही
ଲଘୁଚାପର ରୂପ ନେଇଛି। ୟସ୍ ୟସ୍ ବିପଦର କେନ୍ଦ୍ରସ୍ଥଳ ବୋଲି ଆମେ ଆକୁ କହିପାରିବା। ଏହି ଜାଗାରୁ ହିଁ ବିପଦ ସୃଷ୍ଟି ହେଉଛି ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ଆପଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏ ସବୁ ଜାଗା ଅଧିକ ମାତ୍ରାରେ ପ୍ରଭାବିତ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରାଯାଇଛି, 5 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ସଜାଗ ରହିବା ପାଇଁ ପଡ଼ିବ। କିଭଳି ଭାବରେ ଲଘୁଚାପ ଫର୍ମେସନ୍ ହୋଇଛି, ଆମେ ଯାହାକୁ ସାଇକ୍ଲୋନ୍ ଆଇ ବୋଲି କହିଥାଉ ବା ଲଘୁଚାପର ଆଖି ବୋଲି କହିଥାଉ, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଏଠାରେ ଆପଣ ଦେଖିପାରିବେ କିଭଳି ଭାବରେ ଲଘୁଚାପର ଫର୍ମେସନ୍ କରାଯାଉଛି। ତେବେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆରମ୍ଭ ହୋଇଯାଇଛି ମିଟିଂ, ବାତ୍ୟାକୁ ନେଇକି ଆଜି ତାଙ୍କର ମିଟିଂ ଥିଲା, ନଜର ପକାଇବା ତଥ୍ୟ ଉପରେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଅମିତ ଶାହା ମିଟିଂ ଆରମ୍ଭ କରିସାରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ ହେଉଛି ମିଟିଂ ଯେ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ। ବର୍ତ୍ତମାନ ଦେଶ ଆଉ ଏକ ବାତ୍ୟାକୁ ମଧ୍ୟ ଅତିକ୍ରମ କରିସାରିଛି, ଯାହା ତାଉତେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ଓଡ଼ିଶା ପଶ୍ଚିମବଙ୍ଗ ପ୍ରତି ମହାବିପଦ, ଏଭଳି ଏକ କ୍ଷେତ୍ରରେ ଇଏ ମିଟିଂ ବେଶ୍ ଗୁରୁତ୍ୱ ବହନ କରେ। କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯାହା ରାଜ୍ୟ ସରକାରଙ୍କ ଦପ୍ତରରୁ ମଧ୍ୟ ସୂଚନା ମିଳୁଥିଲା, ପ୍ରାକ୍ ସୂଚନା ଯେ ହୁଏତ ଅଧିକ ସହାୟତା ରାଜ୍ୟ ଦାବି କରିପାରେ, ତେବେ ଏ ମିଟିଂ, ଏ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। କେଉଁ କେଉଁ ଜାଗାରେ କ'ଣ ପ୍ରସ୍ତୁତି ରହିଛି, କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି କରାଯାଇଛି, କୋଭିଡ୍ ଗାଇଡ୍ଲାଇନ୍କୁ କେମିତି ରକ୍ଷା କରାଯାଇପାରିବ, ଏ ପର୍ଯ୍ୟାପ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ଏ ଦିଗରେ ଆଲୋଚନା କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ବିପଦର ସାମ୍ନା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଇଏ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଜାଗାରେ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ଏବେ ସନ୍ତୋଷଙ୍କ ପାଖକୁ ଯିବା ଯିଏ ଧାମରାରେ ଅଛନ୍ତି। ସନ୍ତୋଷ, ଆପଣ ଧାମରାରେ ଅଛନ୍ତି, କୁହନ୍ତୁ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ ସକାଳୁ ଆପଣ କହୁଥିଲେ 10ରୁ 11 ଭିତରେ ଆରମ୍ଭ ହୋଇଯାଇଥିଲା ବର୍ଷା, ବର୍ତ୍ତମାନ ପବନର ବେଗ କ'ଣ କେମିତି ରହିଛି ଏବଂ ପାଗରେ ପରିବର୍ତ୍ତନ ଆପଣ କିଭଳି ଭାବରେ ଦେଖୁଛନ୍ତି? ଦେଖନ୍ତୁ ନିଶ୍ଚିତ ଭାବେ ସ୍ମୃତିଲଗ୍ନା, କିଛି ସମୟର ବ୍ୟବଧାନ ପରେ ଏବେ ବର୍ଷା କମିଛି ସତ, କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ିବା ନେଇ ବର୍ତ୍ତମାନ ସମୟରେ ଅନୁଭବ ହେଉଛି ଏବଂ ବର୍ତ୍ତମାନ ସମୟରେ ସମୁଦ୍ରର ସ୍ଥିତି ଆମେ ଆପଣଙ୍କୁ ଦେଖାଇବୁ। ଗତକାଲି ଯେତେବେଳେ ଆମେ ଏଉଠୁ ପାଖାପାଖି 30ରୁ 40 ମିଟର ଭିତରକୁ ଯାଇ ଛିଡ଼ା ହୋଇଥିଲୁ, ଆଜି କିନ୍ତୁ ପାଣି କେତେ ଆଗରେ ଅଛି ଏବଂ ଯେଉଁ ଉଚ୍ଚତା ବଢ଼ିବା କଥା କୁହାଯାଉଥିଲା ଏବଂ ବିଶେଷ ଭାବରେ ଧାମରା ବନ୍ଦରକୁ ମଧ୍ୟ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି ହୋଇଛି। ୟା ଭିତରେ ପ୍ରତ୍ୟେକଟି ବୋଟ୍, ଲଞ୍ଚ, ଯାହା ବି ଡଙ୍ଗା ଥିଲା ସବୁଗୁଡ଼ିକୁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସମସ୍ତେ ଉପରକୁ ଟେକି ଦେଇଛନ୍ତି, ଅର୍ଥାତ୍ ସମୁଦ୍ରଠୁ 100ରୁ 150 ମିଟର ଦୂର ପର୍ଯ୍ୟନ୍ତ ଟେକି ଦେଇଛନ୍ତି। ତା ସହିତ ସମସ୍ତେ ବର୍ତ୍ତମାନ ସମୟରେ ରେଡ଼୍କ୍ରସ୍ ଏବଂ ଯେଉଁମାନେ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପକ୍କା ଘର ଅଛି, ଯେଉଁମାନଙ୍କର ଉପର ମୁଣ୍ଡରେ ଘର ଅଛି, ସେମାନଙ୍କ ଘରକୁ ବର୍ତ୍ତମାନ ଯାଇସାରିଲେଣି ଏବଂ ଲଗାତାର ଭାବରେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପରେ ଏବେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କଳା ବାଦଲ ମଧ୍ୟ ଏବେ ବି ଘୋଡ଼େଇ ରହିଛି। ଡଙ୍ଗା ବା ଜାହାଜ ଯାହା ବି ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଥିଲା ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଉପର ମୁଣ୍ଡକୁ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ପୁରା ଇଭାକୁଏସନ୍ର ପ୍ରକ୍ରିୟା ସରିଗଲାଣି କି ନା ଆହୁରି ଅପେକ୍ଷା କରିବାକୁ ପଡ଼ିବ? ଦେଖନ୍ତୁ, ଇଭାକୁଏସନ୍ ପ୍ରକ୍ରିୟା ଏଇଥିପାଇଁ ସରକାରଙ୍କୁ ଏବେ ବେଶୀ ମାତ୍ରାରେ ଧ୍ୟାନ ଦେବାକୁ ପଡ଼ୁନି ଯେ ଲୋକେ ଆପେ ଆପେ ସଚେତନ ହେଲେଣି ଏବଂ ଗତକାଲିର ଦୃଶ୍ୟ ଆମେ ଦେଖୁଥିଲୁ ଯେଉଁ ଧାମରା ଅଞ୍ଚଳରେ ଯେଉଁ 5ଟି ପଞ୍ଚାୟତ ଅଛି ଯେଉଁଗୁଡ଼ିକ ଭାବରେ ବାତ୍ୟାରେ ପ୍ରଭାବିତ ହେବା କଥା, ସେମାନଙ୍କର ଯେଉଁ ରେଡ଼୍କ୍ରସ୍ ଅଛି, ପ୍ରତ୍ୟେକଟି ଗାଁର ପ୍ରେସିଡେଣ୍ଟ, ସେକ୍ରେଟେରୀ ଏବଂ ଯେଉଁ କମିଟି ସଦସ୍ୟମାନେ ଅଛନ୍ତି ସେମାନେ ନିଜ ବ୍ୟବସ୍ଥାରେ ନିଜେ ଯାଉଛନ୍ତି। ଅର୍ଥାତ୍ ହୁଏତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥାଇପାରେ, କିନ୍ତୁ ଲୋକମାନେ ସଚେତନ ହେଉଛନ୍ତି, ଗାଁର ଯେଉଁ ମୁରବୀମାନେ ଅଛନ୍ତି, ଯେଉଁମାନେ ସଭାପତି ସମ୍ପାଦକ ଅଛନ୍ତି, ସେମାନେ ତାଙ୍କ ବ୍ୟବସ୍ଥାରେ ରେଡ଼୍କ୍ରସ୍କୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯଦି କାହାର ସମ୍ପର୍କୀୟର ଘର ଉପର ମୁଣ୍ଡରେ ଅଛି କିମ୍ବା କାହାର ସମ୍ପର୍କିତ କିମ୍ବା କୌଣସି ଚିହ୍ନା ପରିଚୟ ଭିତରେ କାହାର ଘର ଅଛି, ସେମାନେ ତାଙ୍କ ଘରକୁ ପଳାଉଛନ୍ତି, ଅଯଥା ଭିଡ଼ ଜମାଉନାହାନ୍ତି, କାହିଁକିନା ଏବେ ଆଉ ସେ ସମୟ ନାହିଁ। ଗୋଟିଏ ପଟେ COVID-19 ଭଳି ମହାମାରୀ ସହିତ ଲଢ଼େଇ, ଆଉ ଗୋଟିଏ ପଟେ ବାତ୍ୟା ୟେସ୍ ଭଳି ବାତ୍ୟା ସହିତ ଲଢ଼େଇ। ଆମେ କହିପାରିବା ଯେ ଲୋକମାନେ ସ୍ୱତଃପ୍ରବୃତ ଭାବରେ ଅଣ୍ଟା ଭିଡ଼ିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ ଏବଂ ସେମାନେ ନିଜେ ସତର୍କ ରହିଛନ୍ତି। ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସେମାନେ ନିଜେ ସମ୍ପର୍କୀୟଙ୍କ ଘରକୁ ଯାଉଛନ୍ତି, ଉଚ୍ଚା ଘର ଦେଖି ଜୀବନ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ।
ନିଶ୍ଚିତ ଆମେ ଏ କଥା ମଧ୍ୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଏଥର ସାଧାରଣ ପ୍ରଶାସନ ସରକାର ଯେତିକି ମାତ୍ରାରେ ପ୍ରସ୍ତୁତ ନୁହଁ, ଏଥର ସାଧାରଣ ବାସିନ୍ଦା ଯେଉଁମାନେ ବାତ୍ୟାକୁ ପୂର୍ବରୁ ବାରମ୍ବାର ଦେଖିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଓଡ଼ିଶା ପ୍ରଥମ ଥର ପାଇଁ ବାତ୍ୟା ଦେଖୁନି। 1999 ଭଳି ସାଂଘାତିକ ବାତ୍ୟାଠୁ ଆରମ୍ଭ କରି ତିତିଲ ହୁଡ଼ୁଡ଼ ଏବଂ ଫନି ଅମ୍ପାନ ଭଳି ବାତ୍ୟା ଦେଖିଛି, ତ ନିଶ୍ଚିତ ଭାବେ ଏଥର ଇଏସ୍ରେ ମଧ୍ୟ ସେହିଭଳି ଭାବରେ ମୁକାବିଲା ସେମାନେ ସଳଖି ଛିଡ଼ା ହୋଇଛନ୍ତି ଏବଂ ପ୍ରତିଟି ବାତ୍ୟାକୁ ସେମାନେ ମୁକାବିଲା କରିଛନ୍ତି। ଯାହା ସୂଚନା ଆପଣ ଦେଖୁଥିଲେ ଯେ ସମୁଦ୍ର ଅଶାନ୍ତ ହେଉଛି, ବର୍ଷା ଆରମ୍ଭ ହୋଇଯାଇଛି, ପବନ ଆରମ୍ଭ ହୋଇଯାଇଛି, ବାତ୍ୟା ଆସୁଛି, ଆଭାସ ପାଣିପାଗ ମଧ୍ୟ ଦେଇଦେଉଛି। ସମୟ ହେଉଛି ବିଗ୍ ବ୍ରେକିଂକୁ ଏଠି ରଖିବା, ୟସ୍ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରଖିବା।